ଟଙ୍କା 4-5 ହଜାର ଯଦି ଖର୍ଚ୍ଚ କରିବ କାଗଜ କଲମ ଆମେ କରିବୁ ଆମେ ମିଠା ଖାଉ ପିଲାକୁ ଧରିବୁ ମୁଁ ଅପେକ୍ଷା କଲି 5ଟା ଯାଏ କିନ୍ତୁ ସେ ଆସିଲେ ଯିଏ ଆମର ଜଏନ୍ କଲେ ନାହିଁ କୁମ୍ଭାରୀ ସ୍କୁଲରେ କ'ଣ ପାଇଁ କ'ଣ ପାଇଁ ଆମେ ସେଇଟା ଜାଣିନୁ ତାଙ୍କେ ସେଇଟା ନିଜେ ରେକର୍ଡ଼ ମେଣ୍ଟେନାନ୍ସ କରିବାକୁ କହିଲେ ସାର୍ଟିଫିକେଟ୍ ମଧ୍ୟ ନେଇକି ରଖିଲେ ଦେଖିବୁ କରିବୁ ବୋଲି ଆମେ ଆଇଲୁ ତଥାପି କହିଲେ ତୁମର ହେବନି ଆମେ ନେବୁନୁ ଟଙ୍କା 4-5 ହଜାର ଯଦି ଖର୍ଚ୍ଚ କରିବ କାଗଜ କଲମ ଆମେ କରିବୁ ଆମେ ମିଠା ଖାଉ ପିଲାକୁ ଧରିବୁ ପ୍ରଶାନ୍ତ ପଣ୍ଡାକୁ ଯାଇକି ଜଣେଇଲି ହଁ 2-3 ଥର ଗଲି ବିଓ କ'ଣ କଲେ ଯିଏ ଚାର୍ଜରେ ଅଛନ୍ତି ସିଏ ଏବିଓକୁ ଦେଲେ ଫୋନ୍ କାହିଁକି ଏ ପିଲା ଜଏନ୍ ହେଉନି ଏ ପିଲା କାହିଁକି ଜଏନ୍ ହେଉନି ଏବିଓ ହେଚ୍ଏମ୍ ବାବୁ ଫୋନ୍ କଲେ ମୋ ଆଗରେ ଏକା କିନ୍ତୁ ଏଲାଉ କଲା ନାହିଁ ତାକୁ ତା ବାପାଙ୍କୁ ଡକା ହେଇଛି ଶନିବାର ଦିନ 8ଟାକୁ ଆସ ବୋଲି ଆମେ ଚେଷ୍ଟା କରି ଜଏନ୍ କରୁ ତା ବାପା ଆସିନାହାନ୍ତି ମୋ ପାଖରେ ରେକର୍ଡିଂ ଅଛି ଆଉ କାଲି ସେ ଆସିଲେ ମୋ ପାଖକୁ କାଲି ସେ ଆସିଲେ ଆଉ ତାଙ୍କର କ'ଣ ମତାମତ ମୁଁ ଆନ୍ସର କିଛି ଦେଇପାରିବିନି ସେ କାହିଁକି ବିକୁଛି ଆପଣ ସେ 13 ତାରିଖଠୁ ଆପଣଙ୍କ ପାଖକୁ ଟିସି ଦେଲେ ନା ଗୋଟେ ଥର ଆସିଛନ୍ତି 13 ତାରିଖଠୁ ଆପଣଙ୍କୁ ସେ ଟିସି ଦେଲେ 13 ତାରିଖରୁ ଦେଇନାହାନ୍ତି କେବେ ଦେଇଛନ୍ତି ମ୍ୟାଡ଼ାମ୍ ସେ ମୋତେ ଦେଲେ ଶୁକ୍ରବାର ଦିନ ଦେଲେ ମୁଁ ତାଙ୍କୁ କହିଲି ସେ ଆସି ଶୁକ୍ରବାର ଦିନ ଦେଲେ ତାଙ୍କ ସ୍ତ୍ରୀ କହିଲେ ଆପଣ ଜଗନ୍ତୁ ମୁଁ ଅପେକ୍ଷା କଲି 5ଟା ଯାଏ କିନ୍ତୁ ସେ ଆସିଲେ ସିଏ ବାରମ୍ବାର ଦୌଡ଼ି ଦୌଡ଼ି ନୟାନ୍ତ ନାହିଁ ତାଙ୍କେ କେଉଁଠି ଦୌଡ଼ିଥିଲେ କିନ୍ତୁ ମୁଁ ତାଙ୍କୁ ବାରମ୍ବାର ଡାକିଛି ମୁଁ କଲ୍ ଉଠାଇ ନାହାନ୍ତି ସେ